ଭଲ ପାଆନ୍ତୁ ତାକୁ ଯିଏ ଆପଣଙ୍କୁ ବିନା ଉଦ୍ଦେଶ୍ୟରେ ଭଲ ପାଇବାକୁ ଚାହୁଁଛି। କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି। ଆସନ୍ତୁ ଆଜିଠାରୁ ଆମେ ପ୍ରତ୍ୟେଶ ବିହୀନ ସ୍ନେହର ପରିଭାଷା ଠିକ୍ ଭାବରେ ଜାଣି ରଖିବା। ନମସ୍କାର, ମୁଁ ଟୁକୁ ଭାଇ। ଆଜିର ଅନୁଚିନ୍ତା ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବାଠାରୁ ଦୂରେଇ ରହିବା ଉଚିତ। କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥରଠୁ ହିଁ ଝୁଣ୍ଟିଥାଏ। ଅସମୟରେ ସହାନୁଭୂତି ଦେଉଥିବା ଲୋକଙ୍କୁ ନୁହେଁ, ଅସମୟରେ ଆପଣଙ୍କ ସାଥିରେ ରହୁଥିବା ଲୋକଟି ହିଁ ଜୀବନର ପ୍ରକୃତ ସାଥୀ ବୋଲି କୁହାଯାଏ। ଭଲ ପାଇ ଭଲ ରହିବା ଠିକ୍, କିନ୍ତୁ ଖରାପ ପାଇ କଦାପି ଖରାପ ହୁଅ ନାହିଁ। କାରଣ ଆପଣ ପାଣିରେ ରକ୍ତକୁ ସଫା କରିପାରିବେ, ରକ୍ତରେ ରକ୍ତକୁ ନୁହେଁ। ଅନେକ ଲୋକ ପରକୁ ବିପଦରେ ପକାଇ ତାହାର ସରଳତାର ସୁଯୋଗ ନେଇ ନିନ୍ଦିତ କର୍ମ କରି ଖୁସି ମନେଇଥାନ୍ତି। ସେ ଖୁସି ସେ ଅଳ୍ପ ଦିନର। ସେମାନେ ଏହା ଜାଣିନଥାନ୍ତି ଅନ୍ୟ ପାଇଁ ଖୋଳୁଥିବା ଗାତରେ ସେ ନିଜେ ପଡ଼ିବେ। କାରଣ ଉପରବାଲା ସବୁ ଦେଖୁଛି। ଯିଏ ସତ୍ ସାତରେ ରହିବ ଭଗବାନ ତା ସାଥିରେ ଥାନ୍ତି। ଜୟ